ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କରଞ୍ଜି ପଞ୍ଚାୟତ ଏକ ଆଦିବାସୀ ବହୁଳ ଅଞ୍ଚଳ। ବର୍ଷ ବର୍ଷ ଧରି ଏଠାରେ ବସବାସ କରିଆସୁଥିବା ନିରୀହ ଆଦିବାସୀଙ୍କ ଉପରେ ଜୋର ଜୁଲମ କରି ସେମାନଙ୍କ ଜାଗାକୁ ହାତେଇବାକୁ ଚେଷ୍ଟା କରିଛନ୍ତି ଟାଙ୍ଗୀ ଅଞ୍ଚଳର ଜଣେ ଜମି ମାଫିଆ। ଏହାକୁ ବିରୋଧ କରି ସିପିଆଇଏମ୍ ପକ୍ଷରୁ ପଞ୍ଚାୟତ ଅଫିସ ଆଗରେ ଏକ ବିକ୍ଷୋଭ ସଭା ଅନୁଷ୍ଠିତ କରାଯାଇଛି। ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ବିଷ୍ଣୁ ବେହେରାଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ଆସିଥିଲେ। ମାତ୍ର ପୂର୍ବ ଯୋଜନା ଅନୁସାରେ ଜମି ମାଫିଆଙ୍କ ପ୍ରରୋଚନାରେ ସ୍ଥାନୀୟ ସରପଞ୍ଚ ଓ ନିଜର ସମର୍ଥକଙ୍କ ସହିତ ସଭାସ୍ଥଳରେ ଉପସ୍ଥିତ ରହି ଏହାକୁ ଭଣ୍ଡୁର କରିବାକୁ ଚେଷ୍ଟା କରିଥିଲେ, ଫଳରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ଚୌଦ୍ୱାର ପୋଲିସକୁ ପୂର୍ବରୁ ଏହା ଜଣାଇଥିଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ନ ରହିବା ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ଯଦି ଘଟଣାସ୍ଥଳରେ କିଛି ଅପ୍ରୀତିକର ପରିସ୍ଥିତି ଘଟିଥାନ୍ତା ସେଥିପାଇଁ କିଏ ଦାୟୀ ହୋଇଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। କରଞ୍ଜି ପଞ୍ଚାୟତରେ ଆଦିବାସୀ ଜନଜାତି ମୁଣ୍ଡା ଆଉ ପାରମ୍ପରିକ ଜଙ୍ଗଲବାସୀ ଶବରମାନଙ୍କ ସଂଖ୍ୟା 70 ଭାଗ। ଏମାନଙ୍କ ଭିତରୁ ଅଧିକାଂଶ ଲୋକଙ୍କର ଘରଡିହ ପଟ୍ଟା ନାହିଁ ବୋଲି ଏମାନଙ୍କ ଇନ୍ଦିରା ଆବାସ ଯୋଗ୍ୟ ତାଲିକାରେ ବ୍ଲକରେ ନାଁ ଥିଲେ ବି ସେ ଇନ୍ଦିରା ଆବାସ ଯୋଜନା ପାଇପାରୁନାହାନ୍ତି। କିନ୍ତୁ ଏଠି କରଞ୍ଜି ମୌଜାରେ ଜଙ୍ଗଲ 2 କିସମର, ମେଲା ଶାଳ ଜଙ୍ଗଲ କିସମର, ପାଖାପାଖି 20 ଏକର ଜମି ଜଣେ ବାହାରର ବ୍ୟବସାୟୀ ଦାବି କରୁଛନ୍ତି। ନେଟ୍ରେ ତାଙ୍କର ସେ 20 ଏକର ବାହାରୁନି, ନେଟ୍ରେ ତାଙ୍କ ନାଁ ଭୁଲେଖରେ ଆପଣ ଚେକ୍ କରିବେ ତାଙ୍କ ପଟ୍ଟା ବାହାରୁନି, ଆଉ ତାଙ୍କ ନକ୍ସାରେ ବି ତାଙ୍କର ପଟ୍ଟା ବାହାରୁନି। ତାଙ୍କ ନାଁ ସନତ ମହାରଣା ବୋଲି ସେ କହୁଛନ୍ତି। ସେ ଟାଙ୍ଗୀର ଜଣେ କାଠ ବ୍ୟବସାୟୀ, ସମିଲ୍ ବ୍ୟବସାୟୀ, ସେ ଇତିହାସିକ ଲୋକଙ୍କୁ ଧମକ ଚମକ ଦେଉଛନ୍ତି ଏବଂ ସ୍ଥାନୀୟ କିଛି ଲୋକଙ୍କୁ ଧରିକି ଲୋକଙ୍କୁ ଧମକ ଚମକ ଦେଇକିରି ଜମି ନେବାକୁ ଚେଷ୍ଟା କରୁଛନ୍ତି। ସେ ଜମିରେ ଆଦିବାସୀମାନଙ୍କୁ 1972 ମସିହାରୁ 1985 ମସିହା ପର୍ଯ୍ୟନ୍ତ ବହୁତ ଲୋକଙ୍କୁ ପଟ୍ଟା ଦିଆହେଇଛି। ସେ ପଟ୍ଟାକୁ ସରକାର ଆଦିବାସୀମାନେ ଚିହ୍ନଟ କରିନାହାନ୍ତି। ତେଣୁ ଯେହେତୁ ଗୋଟିଏ ବଡ଼ ପ୍ଲଟ୍ ଅଛି, ପାଖାପାଖି 100 ଏକର ଉର୍ଦ୍ଧ ସେ ପ୍ଲଟ୍ରେ ଅଛି ଏବଂ ସେ ପ୍ଲଟ୍ରେ ଆଦିବାସୀମାନେ ବି ରହିଛନ୍ତି, ଲିଜ୍ ପଟ୍ଟା ତାଙ୍କର ଅଛି, ତେଣୁକରି ସେଇଠି ଗଣ୍ଡଗୋଳଟା ଲାଗି ରହିଛି। ଆମେ ତହସିଲଦାରକୁ ରିକ୍ୱେଷ୍ଟ କଲୁଣି ଯେ ତମେ ଆସିକି ନିଜେ ଚିହ୍ନଟ କର କେଉଁ ଜମିଟା ଆଦିବାସୀଙ୍କର, କେଉଁ ଜମିଟା ତାର, ଆଉ ତାର ଯେଉଁ ପଟ୍ଟା ସେ ପଟ୍ଟା ତ ଭୁଲେଖରେ ବାହାରୁନି, ତେଣୁ ସେ ହେଉଛି ଜାଲ ପଟ୍ଟା। ଆଉ କିଛି ଲୋକଙ୍କୁ ଟଙ୍କା ଦେଇକିରି ସେ କହୁଛନ୍ତି ଟଙ୍କା ନେଇକିରି କବଲା କରିନାହାନ୍ତି, ଖାଲି ଟଙ୍କା ନେଇକି ହାତ ଲେଖା ନେଇଛନ୍ତି। ଆରେ ଟଙ୍କା ଦେଇକି ହାତ ଲେଖା ନେଇଗଲେ କ'ଣ ଜମି ତମର ହେଇଗଲା? ଆଦିବାସୀ ଲୋକ ଜମି ତମଠୁ କେମିତି ନେବ? ଆଦିବାସୀର ଜମି ନେବାକୁ ହେଲେ ସବକଲେକ୍ଟର ବା ଅନୁମତି ଆଣିବାକୁ ପଡ଼ିବ। ସବକଲେକ୍ଟର ଅନୁମତି ଦେଇଛି କି ଆଦିବାସୀ ଜମି ବିକିଛି? ଆଦିବାସୀର ଜମି ବିକି ନାହିଁ। ଆଦିବାସୀକି ଟଙ୍କା ଦେଇକିରି ତମେ ଯେଉଁ ଲୋଭ କରିକି ଟଙ୍କା ଦେଇଛ, ତମେ ଯେଉଁ ଦଖଲ କରି ଯାଉଛ, ସେଇଟା ବେଆଇନ। ତେଣୁକରି ତହସିଲଦାରକୁ ଆମେ କହିଛୁ ଯେ ତମେ ଯେଉଁ ପଟ୍ଟା ଚିହ୍ନଟ କର, ତାପରେ ଯାଇକି ପଦକ୍ଷେପ ନିଆଯିବ। ପ୍ରଶାସନ ନ ବୁଝିଲେ ଏ ଉତ୍ତେଜନା ବଢି ବଢି ଚାଲିଛି ଏବଂ ଏହା ଗୋଟେ ବଡ଼ ଧରଣର ଗଣ୍ଡଗୋଳ। ଆଜି ଆପଣମାନେ ଏଠି ବିରୋଧ କରିବାକୁ ଆସିଥିଲେ? ଗଜେନ୍ଦ୍ର ଗଇପାଇ ଆଜ୍ଞା। କ'ଣ ପାଇଁ ଆଜି ଏମିତି ଆସିକିରି ପଞ୍ଚାୟତ ଅଫିସ ଧାରଣା ଦେଇଛନ୍ତି? କ'ଣ ରହିଛି ଏଇ ଆମ ଗରିବ ଆଦିବାସୀମାନଙ୍କର ପାଇଁ ମାନେ ଦଲାଲ ମାନେ ଆସିକି ଆମର ଜମିଗୁଡ଼ା ନେଇ ସବୁ ମାନେ ପୁଞ୍ଜିପତିମାନଙ୍କୁ ବିକୁଛନ୍ତି ଆଜ୍ଞା। ସେଥି ସକାଶେ ଆମେ ଆମକୁ କହୁଛନ୍ତି ଜଲ୍ଦି ପଇସା ନେଇଯାଅ, ନହେଲେ ଆମେ ତୁମକୁ ମାରିବୁ, ନହେଲେ ତୁମକୁ ତଡ଼ିବୁ। କିଏ ସେ ଜମି ଦଲାଲ, କିଏ ନାଁ କ'ଣ ଜାଣିଛ? ନା ସନ୍ତ ମହାରଣା ଆଜ୍ଞା। କ'ଣ ଚାହୁଁଛନ୍ତି? ହଁ ଟାଙ୍ଗୀ ଆଜ୍ଞା। ଏବେ କ'ଣ ଚାହୁଁଛନ୍ତି ଆପଣ? ଆମେ ଆମ ଜମି ଆମେ ଜମା ଛାଡ଼ିବୁନି ଆଜ୍ଞା। ଯଦି ସେ ଜବରଦସ୍ତ କରି ନିଅନ୍ତି କ'ଣ କରିବ? ଜମା ଛାଡ଼ିବୁନି ଆଜ୍ଞା, ଟୋଟାଲ ତାକୁ ତାଙ୍କୁ ମାରିବୁ, ନହେଲେ ସେଥିରେ ଆମେ ମରିବୁ, ହେଲେ ବି ଆମେ ଛାଡ଼ିବୁନି ଆଜ୍ଞା। କହିଲ ହଁ କ'ଣ ହେଇଛି ଆଜି କାହିଁକି ଆମର କରଞ୍ଜି ପଞ୍ଚାୟତରେ ଆମ ଆଦିବାସୀ ଲୋକଙ୍କୁ ସେମାନେ ମାଫିଆ ମାନେ ଆସିକି ତାକୁ ପଇସା ଦେଇକି ତାଙ୍କଠୁ ମାନେ ଜାଗାଟା ନେବାକୁ ଘର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏମାନେ କହୁଛନ୍ତି ଯେ ନାଇଁ ଆମର ଜାଗା ଦେବୁ, ହେଲା ଜାଗା ଦେବୁ ନାହିଁ, କିନ୍ତୁ ଆମର ବାପା ମା ଆମର ଯାହା ଅଛି ସେ ଜାଗା ଗୁଡ଼ାକ ପଟା ହେଇଛି କେଉଁଟା ହେଇନି, କିନ୍ତୁ ସେ ଜାଗା ଗୁଡ଼ାକ ମାଫିଆ ମାନେ ଆସିକି କହୁଛନ୍ତି ନାଇଁ ଏ ଜାଗା ଗୁଡ଼ାକ ଆମେ ନେବୁ, କିନ୍ତୁ ପଟା ନଥିଲେ କେମିତି କ'ଣ ନେବ? ସେ ଜାଲ ପଟା କରିକି ନେଇଯାଉଛନ୍ତି କହିଲେ ମାଫିଆ କିଏ ଜାଣିଛ? ମାଫିଆ ସବୁ ସନ୍ତ ମହାରଣା କିଏ କିଏ ସାହାଯ୍ୟ କରୁଛି? ସେ ସାହାଯ୍ୟ କରୁଛି ଗୋଟେ ଲୋକଟା ଆଜି ସକାଳେ ଆମକୁ ଭେଟ କରିଥିଲା ସେଠି ଛକ କରିଥିଲେ, ସେ ପ୍ରଥମ ଆମେ ଆସିଲୁ ବାଇକ୍ରେ 3 ଜଣ, ସେଇ ଟାଇମ୍ରେ ସିଏ ଯେମିତି କହିଲା ଆଚ୍ଛା ତମେ ଆମେ ଜଳଖିଆ ଖାଉଥିଲୁ, ସିଏ କହିଲା ତମେ ଏଇ କମ୍ୟୁନିଷ୍ଟ ପାର୍ଟିକୁ କାହିଁକି ଆସିଛ, ସେ ଭଡ଼ାଟିଆ
पार्टी को आ तमे 10 टका ने के धरि के पड़े आउ छ आ तमे आकु काई भलो पाउ छ आ मु कहली सर आपन किछि जानना थी कि तमे पार्टी को काई कि हमें सहयोग करू छु पार्टी किंतु हम संगे अछि किंतु कोन सी हम बिजेडी कि बीजेपी हम साथ रहना एते वर्ष वर्ष धरि कि हम आदिवासी लोक रहिले सेई टाइम रे के का को पचार नथले किंतु लोक भोट बडु काम को सहयोग करंती भोट कला परे आमु को किणी नियो अबे कोन चाहौ छ अबे का चाहौ छ आमो माटी आमु को फेरे फेरे यदि न फेरे सरकार जेमिति आमो नार पट्टा भी कर देबे यदि न करी यदि न करी यदि न करीबे सेटा 8 तारिख दिन हमें ताला पकिबु बिटनिया जो तहसील ऑफिस ठीक है ब्यूरो रिपोर्ट सकाळ खबर।